ଗତବର୍ଷ ପରି ଚଳିତ ବର୍ଷ ରଥଯାତ୍ରା ବେଳେ ବଡ଼ଦାଣ୍ଡର ଦୃଶ୍ୟ କିଛି ଏହିପରି ହିଁ ରହିବ। ଏଥର ବି ରଥରେ ଖାଁ ଖାଁ ରହିବ ବଡ଼ଦାଣ୍ଡ। ଭଗବାନ ଥିବେ ହେଲେ ଭକ୍ତ ନଥିବେ। ଭକ୍ତଙ୍କୁ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କୁ ଦେଖିବାର ମିଳିବନି ସୁଯୋଗ। ହେଲେ ରଥ ଦୌଡ଼ି ଟାଣିବାରୁ ପୁଣି ବଞ୍ଚିତ ହେବ ଭକ୍ତ। ଗତବର୍ଷ କରୋନା କଟକଣା ଯୋଗୁଁ ଲାଗିନଥିଲା କଳା ଠାକୁରଙ୍କ ଡୋରି। କରୋନାର ଦ୍ୱିତୀୟ ଲହର ଯୋଗୁଁ କଟକଣା ଜାରି କଲେ ସରକାର, କିନ୍ତୁ ରାଜ୍ୟର ଅନ୍ୟ ସବୁ ମନ୍ଦିରରେ ରଥଯାତ୍ରା ବନ୍ଦ ରହିବ। ପୁରୀରେ ଗତବର୍ଷ ପରି କେବଳ ସେବାୟତମାନେ ରଥଯାତ୍ରାରେ ସାମିଲ ହେବେ। ସେବାୟତମାନେ ଦୁଇଥର ଟିକା ନେଇସାରିଥିବେ କିମ୍ବା 48 ଘଣ୍ଟାର ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକ। ଗୋଟିଏ ରଥରେ 500ରୁ ଅଧିକ ସେବାୟତ ରହିପାରିବେ ନାହିଁ। ଗତବର୍ଷ ଯେଭଳି ପୁରୀରେ କେବଳ ରଥଯାତ୍ରା ହୋଇଥିଲା, ଏ ବର୍ଷ ସେହିଭଳି କେବଳ ପୁରୀରେ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। କେବଳ ସେବାୟତ ମାନେ ନୀତିକ୍ରାନ୍ତିରେ ଭାଗ ନେବେ, ଏବଂ ଯେଉଁ ସେବାୟତମାନେ ନୀତିକ୍ରାନ୍ତିରେ ଭାଗ ନେବେ ସେମାନେ ମଧ୍ୟ ଆଇଦର ଦୁଇଥର ଟିକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହୋଇଥିବ, ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ ଆର୍ଟିପିସିଆର୍ ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହୋଇଥିବେ। ଚଳିତ ବର୍ଷ ବି ପୁରୀରେ ରଥଯାତ୍ରା ବେଳେ କର୍ଫ୍ୟୁ ଲାଗୁ ହେବ। ପୁରୀକୁ ବସ୍ ଓ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଲାଗିବ। କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଜିଲ୍ଲାରେ ସଂକ୍ରମଣ ହାର ହ୍ରାସ ପାଉଥିବାରୁ ପୁରୀବାସୀଙ୍କୁ ରଥ ଟାଣିବାର ସୁଯୋଗ ମିଳୁ ବୋଲି ଦାବି କରିଛନ୍ତି ଦୈତାପତି ନିଯୋଗର ସଭାପତି। ଏହାସହ ସେବାୟତଙ୍କୁ ଦ୍ୱିତୀୟ ଡୋଜ୍ ଟିକା ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଛି। ପୁରୀରେ ଯେତେବେଳେ ରଥଯାତ୍ରା ହେବ ସେହି ସମୟରେ ଯେମିତି ଗତବର୍ଷ କର୍ଫ୍ୟୁ କରାଯାଇଥିଲା, ଏ ବର୍ଷ ମଧ୍ୟ ସେହିଭଳି କର୍ଫ୍ୟୁ କରାଯିବ। ଯେମିତି ରଥଯାତ୍ରା ସମୟରେ ବାହାରୁ ଗାଡ଼ି ଟ୍ରେନ୍ ବା ବସ୍ ଯୋଗେ ଲୋକ ଯାଇନଥିଲେ ପୁରୀକି, ଏ ବର୍ଷ ମଧ୍ୟ ସେହିଭଳି କଟକଣା ରହିବ। ପୁରୀ ଲୋକ ପୁରୀରେ ଥାଇକରି ବି ରଥଯାତ୍ରାରେ ଗତବର୍ଷ ଭାଗ ପାଇଁ ନେଇପାରିନଥିଲେ ଏବଂ ରଥଯାତ୍ରାରେ ମହାପ୍ରଭୁ ଦର୍ଶନ କରିପାରି ନଥିଲେ, ତେଣୁ ତାଙ୍କ ଦୁଆର ମୋ ରଥ ଯିବ, ସେମାନେ ସେଠି ଦର୍ଶନ ସେହିଭଳି ଆର ବର୍ଷ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ଯଦି ସରକାର ଚାହିଁବେ ତାହେଲେ ପୁରୀବାସୀଙ୍କୁ ଅନୁମତି ଦେଲେ ଭଲ ହେବ। ରାଜ୍ୟର ଅନ୍ୟ ମନ୍ଦିରମାନଙ୍କରେ କେବଳ ମନ୍ଦିର ଭିତରେ ନୀତିକାନ୍ତି ହୋଇପାରିବ, କିନ୍ତୁ ମନ୍ଦିର ବାହାରେ କିଛି କାର୍ଯ୍ୟକଳାପ ହୋଇପାରିବ ନାହିଁ। ଚଳିତ ବର୍ଷ ଜୁଲାଇ 12 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।